ଏହି ଗଳ୍ପଟି ହେଉଛି ବୃଦ୍ଧିଥିଲେ ଉପାୟ ମିଳେ। ମୋହନପୁର ନାମରେ ଗୋଟିଏ ଗାଁ ଥିଲା। ସେହି ଗାଁରେ ଗୋଟିଏ ଗାଈ ରହୁଥିଲା। ସେହି ଗାଈଟିର ନାମ ଥିଲା ଘରମଣି। ଦିନେ ଘରମଣି ଜଙ୍ଗଲରେ ବୁଲୁ ବୁଲୁ ବାଟବଣା ହୋଇଗଲା। ସେତିକି ବେଳେ ହଠାତ୍ ତା ସାମ୍ନାରେ ମହାବଳ ବାଘ ଆସିଗଲା ଆଉ ଘରମଣିକୁ କହିଲା, ମୁଁ ତତେ ଖାଇବି। ଘରମଣି ବହୁତ ଡରିଗଲା, ହେଲେ ବୃଦ୍ଧି ଖୁଟାଇ ଉପାୟ ପାଞ୍ଚିଲା ଏବଂ ବାଘକୁ କହିଲା, ଆପଣ ହେଲେ ରାଜା। କେତେ ଜୀବଜନ୍ତୁ ଖାଇ ମୋ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳରେ ମୁଗୁନି ପଥରରେ ଦାନ୍ତକୁ ପଜେଇ ଆସି ମୋତେ ଖାଇବେ। ଠିକ୍ କହିଲୁ କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ସେଠାରୁ ଛୁଅ ମାରିଲା। ହେଲେ ଗାଁକୁ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଘରମଣି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲେ। ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି, ସେ ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, କିଏ ରେ ତୁ? ଘରମଣି ଭାବିଲା, ଏବେ ନିଶ୍ଚୟ ମୋର ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧପଧପ ରାଜା। ମୋ ସିଂହ ଦିଟା ଗଜା। ଏକ ସିଂହରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ସିଂହରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ 5ଟି ସିଂହକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଛାତିକୁ ବନ୍ଧ କରି କହିଲା, ଏ ସିଂହ, ତୋତେ 10ଟା ସିଂହ ଆଣିବୁ କହିଥିଲି, ତୁ କଣ 5ଟା ଆଣିଛୁ? ଆସେ, ତୋତେ ଆଗେ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏହି ସିଂହ ଆମକୁ ଏଠାକୁ ମାରିବା ପାଇଁ ଆଣିଛି। ଯିଏ ଯୁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା ଏବଂ ନିଜର ଉପସ୍ଥିତି ବୃଦ୍ଧି ଯୋଗୁଁ ଘରମଣି ନିଜକୁ ଶକ୍ତିଶାଳୀ ଜନ୍ତୁଠାରୁ ଜୀବନ ବଞ୍ଚାଇଲା।